ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ମୁଁ ଆପଣଙ୍କୁ ଦେଖେଇବି ଛତୁ କେମିତି ଖୋଳିବାର, ଆଉ ଛତୁ କେମିତି ବାହାରୁଛି। ଆପଣ ଜମା ବି ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ମୁଁ ଏଇଠି ଶାବଳ ନେଇ ଯାଉଛି ଖୋଳିବା ପାଇଁ ବୋଲି। ଆଉ ଦେଖିବା, ହଁ ଦେଖନ୍ତୁ, ଛତୁ ଏଇଠି ବାହାରିଛି ଗୋଟେ। ଆଉ ଆଗକୁ ଦେଖେଇବି, ଭିଡ଼ିଓ ଦେଖି ରହନ୍ତୁ। ଆମ ଜେଜେମା ସଫା କରୁଛି ଏଇଟା। ଆଉ ଏଇ ବାଉଁଶ ଡାଳ ଭିତରେ ବି ଉଠିଛି, ଆପଣଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ବର୍ତ୍ତମାନ ଏଇଟା ଛୋଟ ସାଇଜ୍ର ସବୁ ଅଛନ୍ତି, କଡ଼ ବୋଲି କୁହାଯାଏ। ଏଇ ସାଇଜ୍ର ମାର୍କେଟରେ ବିକିଲେ ବହୁତ ଦାମ୍ରେ ନିଅନ୍ତି। ଡେରି ନକରି କୁଳିବାର ଅଛି, ଆପଣ ଦେଖନ୍ତୁ ମୁଁ ବହୁତ ସ୍ପିଡ଼ରେ କୁଳିବି, ଆପଣଙ୍କୁ ବୋରିଂ ଲାଗିବନି। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଗକୁ ବହୁତ ଗୁଡ଼ାଏ ଚତୁ ଦେଖେଇବାର ଅଛି ଆପଣଙ୍କୁ। ଗାଇସ୍, ଏଇଟାକୁ ଦେଖନ୍ତୁ, ଏଇଟା ଯଦି ନ ଖୋଳିକି ମୁଁ ଉପାଡ଼ିଥାନ୍ତି, ୟାର ଅଣ୍ଟା ଛିଡ଼ିକି ଗୋଡ଼ ରହିଯାଇଥାନ୍ତା। ଏଇ ବାଉଁଶ ଡାଳ ଗୁଡ଼ାକ ସଫା କରିବାର ଅଛି, ଏଥିରେ ବହୁତ ଛତୁ ବାହାରିଛି। ଆଉ ଏଇ ବାଉଁଶ ଡାଳ ଯୋଗୁଁ ଖୋଳିବା ପାଇଁ ବୋଲିକି ଅସୁବିଧା ହେବ, ସେଥିପାଇଁ ବୋଲିକି ସଫା କରିଦେଉଛି। ଆପଣ ଦେଖନ୍ତୁ, ମୁଁ ସଫା କରିଥିଲି ଏଇଟାକୁ, ଆଉ ଖୋଳିବାର ବାକି ଅଛି। ଦେଖନ୍ତୁ, ଏଇଟା ଟିକେ ବଡ଼ ସାଇଜ୍ ହେଇଯାଇଛି, ଏଇଟାକୁ 5 ଘଣ୍ଟାରେ ଏଇଟା ପୁରା ଛତା ପରି ଛତା ଭାଙ୍ଗିଗଲା। ମୁଁ ଛତା ପରି ହେଇଯିବ ବୋଲି ଛତା ଭାଙ୍ଗିଗଲା। ହଉ ଛାଡ଼, ଗୋଟେ ଗୋଟେ ଏମିତି ନଷ୍ଟ ହେବ। ଆପଣ ଭାବୁଥିବେ ଛତୁ ମାଟିକୁ ପେଲିକି ବାହାରକୁ ବାହାରୁଛି, ସେମିତି ଜମା ବି ନୁହଁ, ଛତୁ ବାହାରୁଛି ଉଇମାନଙ୍କ ସପୋର୍ଟରେ, ତାଙ୍କ ସାହାଯ୍ୟ ଯୋଗୁଁ। ଯଦି ବିଶ୍ୱାସ ହେଉନି ଏଇଟାକୁ ଦେଖନ୍ତୁ, ଏଇଟା ହେଇଛି ହୋଇଗରା। ତାପରେ ଏଇଠୁ ଛତୁକୁ ବାହାରକୁ ଆଣିବା ପାଇଁ ରାସ୍ତା ବନାଉଛନ୍ତି। ଦେଖନ୍ତୁ ଆପଣ, ଏମିତି ଗଛ ମୂଳରେ ବାହାରିବା ଛତୁ ଗୁଡ଼ାକ ଖୋଳିକି ବାହାର କରିବାକୁ ବହୁତ କଷ୍ଟ। ଏଇଟା ଯଦି ଖୋଳିବାର ଟାଇମ୍ ତୁମକୁ ଦେଖେଇବି ତାହେଲେ ଭିଡ଼ିଓ ସରିବନି, ତୁମେ ନିଦ ହେଇଯିବ, ତେଣୁକରି ସ୍ପିଡ଼ କରିଦେଉଛି। ଗଛ ଚେର ବହୁତ ବଡ଼ ଥିବାରୁ ଛତୁଟା ବାହାରିଲାନି, ବହୁତ ଛୋଟ ବାହାରିଲା, ଛିଡ଼ିଗଲା ଏଇଟା। ଦେଖନ୍ତୁ, କିଛି ଜାଗାର ଛତୁ ଏମିତି ଝିକିଲେ ସହଜରେ ବାହାରି ପଡ଼ିବ, କିନ୍ତୁ ସବୁ ଜାଗାର ଛତୁ ଏମିତି ବାହାରିବ ନାହିଁ। ଏତିକି ମିଲା, ନାଇଁ ନାଇଁ ରୁହ ଦେଖାଉଛି, ଏତିକି ମିଲା। ଦେଖନ୍ତୁ ଆପଣ, ଏତିକି କମିଯାଉଛି, ଆହୁରି ଦେଖାଉଛି, ରୁହ ରୁହ ରୁହ।
तो फ्रेंड्स ये वीडियो भल लगला आपन लाइक कमेंट सब्सक्राइब करिवे तो पुणी देखाबा आउ गोटे नेक्स्ट वीडियो रे।